साଙ୍ଗମାନେ ଦେଖନ୍ତୁ ଆମର ଦେଶୀ ମୋଟି ଶାଗକୁ ଦେଶୀ ମାଛ ନଈ ଚୁଙ୍ଗୁଡ଼ି ବୋରିଆ ମାଛ ସାରୁ ଆଳୁ ଟମାଟୋ ଆଜି ମୋଟି ଶାଗ ତରକାରୀ ହେବ। ମସଲା ବି କଷା ହେଉଛି। ମସଲା ମସଲା ହେଇଗଲା ଆଳୁ ଶାଗ ବି ପକେଇକି କଷି କରିବି ତାପରେ ମାଛ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ ମୁଁ ଏବେ ତରକାରୀ ବସେଇ ଦେଇକି ଆସିଲି ବାଡ଼ିରେ ଦୁଇଟା ବାଇଗଣ ତୋଳି ନେଇ ଶାଗରେ ବାଇଗଣ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ ଦେଖନ୍ତୁ ତରକାରୀ ଆମର ଏବେ ହେଇ ଆସିଲାଣି। ସେଥିପାଇଁ ମୁଁ ଏବେ ଶାଗ କାଟି ଏବେ ତରକାରୀରେ ପକେଇଦେଲି। ତରକାରୀ ଆମର ଏବେ ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ ମୋ ପୁଅ ଏବେ ଆସି ଚିକେନ୍ କଷୁଛି। ଯେହେତୁ ଆମର ଆଜି ଶାଗ ତରକାରୀ ହେଇଛି, ପୁଅ କହିଲା ମାମା ଆମେ ଶାଗ ତରକାରୀ ଖାଇବୁନି। ସେଥିପାଇଁ ତାଙ୍କ ବାବାକୁ କହି ମୁଁ ଚିକେନ୍ ଆଣିଥିଲି। ପୁଅ କହିଲା ମାମା ତମେ ଉଠ ମୁଁ ରାନ୍ଧି ଦେଉଛି। ସାଙ୍ଗମାନେ ଆପଣମାନେ ତ ଜାଣିଥିବେ ଆଜିକାଲିକା ପିଲା ସେ ତ ଶାଗ ମୁଗ ଖାଇବାକୁ ନୁହେଁ। ସେଥିପାଇଁ ସେ ଚିକେନ୍ କଷୁଛି। ରହୁଛି। ଜୟ ଜଗନ୍ନାଥ।